ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ କେନ୍ଦୁଝର ବିଜୁ ଜନତା ଦଳ ତରଫରୁ ଜିଲ୍ଲା ଯୁବ ବିଜେଡି ସଭାପତି ରାକେଶ କୁମାର ରାମଙ୍କ ନେତୃତ୍ୱରେ ହୋଇଥିବା ରକ୍ତଦାନ ଶିବିରରେ 53 ୟୁନିଟ୍ ରକ୍ତ ସଂଗୃହୀତ ହୋଇଅଛି। ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ରାଜ୍ୟ ଉପସଭାପତି ତଥା ଘୋଷିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର। ତାଙ୍କ ସହ ଉପସ୍ଥିତ ଥିଲେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଜିଲ୍ଲା ବିଜୁ ଜନତା ଦଳର ସଭାପତି ମାଧବ ସର୍ଦ୍ଦାର, ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ପ୍ରଦୀପ କୁମାର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର, ଜିଲ୍ଲା ଓକିଲ ସଂଘର ସଭାପତି ଆଶିଷ ଚକ୍ରବର୍ତ୍ତୀ, ପୂର୍ବତନ ସମବାୟ ବ୍ୟାଙ୍କ ସଭାପତି କାନନ ବିହାରୀ ପହି, ଜିଲ୍ଲା ଛାତ୍ର ସଭାପତି ଅବିନାଶ ପଟ୍ଟନାୟକ, କେନ୍ଦୁଝର ନଗର ବିଜୁ ଜନତା ଦଳ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଜଗଦୀଶ ଆପଟ, ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ସଂଗ୍ରାମ କେଶରୀ ନାୟକ, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ରାଉତ, ସତ୍ୟନାରାୟଣ ସାହୁ, ସୁଶିପ ସାହୁ, ରଞ୍ଜିତ ତ୍ରିପାଠୀ, ସଞ୍ଜୀବ କୁମାର ରାମ, ଗୌରହରି ଦାସ, ଏକେ ସାଫିକ, ପ୍ରଭାତୀ ମହାରଣା, ଚିତ୍ତରଞ୍ଜନ ମହାକୁଡ, ଅନ୍ତର୍ଯ୍ୟାମୀ ବେହେରା, ସବ୍ୟସାଚୀ କୁଅଁର, ଅନିଲ ବେହେରା, ଅଭିଳାଷ ବାନାର୍ଜୀ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଟାଇମ୍ସ।